ଆପଣ ସିଧା ଖୋଲି ନବୀନ ପଞ୍ଚମ ଟର୍ମରେ ଟିମ୍ରେ ସାମିଲ ହୋଇଛନ୍ତି ପଦ୍ମନାଭ ବେହେରା, ଜଣେ ବରିଷ୍ଠ ବିଜେଡି ନେତା। ତେବେ ତାଙ୍କୁ କେଉଁ ପୋଷ୍ଟ ମାନେ କେଉଁ ପଦ କେଉଁ ବିଭାଗ ତାଙ୍କୁ ମିଳୁଛି ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆମେ ତାଙ୍କ ସହିତ ଅଛୁ ଏବଂ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ନବୀନଙ୍କ ଫିଫ୍ଥ ଟର୍ମରେ ଆପଣଙ୍କୁ ସାମିଲ କରାଯାଇଛି ଏବଂ ନୂଆ ଦାୟିତ୍ୱ, ନୂଆ ଇନିଂସ, କ'ଣ କହିବେ? ମୁଁ ତ କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୋ ନିର୍ବାଚନ ମଣ୍ଡଳୀ ତଥା ମୋର ପୁରୁଣା ନିର୍ବାଚନ ମଣ୍ଡଳୀ ଏପଟେ ବୀରମହାରାଜପୁର ଏବଂ ଆମର ଫୁଲବାଣୀ କନ୍ଧମାଳ ଜିଲ୍ଲାର ସମସ୍ତ ମୋର ଭାଇମାନଙ୍କୁ, ମାଆମାନଙ୍କୁ, ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ଯେ ସେ ଯୁବଳି ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେଇକରି ମୋତେ ପୁଣି ନିର୍ବାଚିତ କରାଇଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା ରଖିକରି ଆମକୁ ଯେଉଁ ସୁଯୋଗ ଦେଇଛନ୍ତି ତାଙ୍କ ମନ୍ତ୍ରିମଣ୍ଡଳରେ ରହିବା ପାଇଁ, କାମ କରିବା ପାଇଁ, ସେଥିପାଇଁ ମୁଁ କୃତଜ୍ଞ। ସାର୍, ଗୋଟା ହେଉଛି ଗୋଟେ ଗ୍ୟାପ୍ ରହିଯାଇଥିଲା, 10 ଇୟର୍ସର ଗୋଟେ ଗ୍ୟାପ୍, କାରଣ 2008 ପରଠାରୁ ଜିତିଥିଲେ କିନ୍ତୁ ମନ୍ତ୍ରିମଣ୍ଡଳରେ ରହିପାର ମାନେ ଇଏ ନଥିଲେ, ତ କ'ଣ କହିବେ ଏଥରକ କ'ଣ ଏମିତି ହେଲା ଯେ ସାର୍ କ'ଣ ଆପଣ ଆପଣଙ୍କ ତାଙ୍କ ଟିମ୍ରେ ରଖିଲେ ଆପଣଙ୍କୁ? ଯେଉଁ ଉଦ୍ଦେଶ୍ୟରେ ଆମେ ଅଟକି ଯାଇଥିଲୁ ସେଇଟା ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି। ତା ଭିତରେ କ'ଣ କାରଣ ଥିଲା, ସେ କାରଣର ଅନ୍ତର୍ନିହିତ ଉଦ୍ଦେଶ୍ୟ କ'ଣ, ସେ ଭଲ ଭାବରେ ଅନୁଧ୍ୟାନ କରିଛନ୍ତି, ଜାଣିସାରିଲା ପରେ ପୁଣି ସୁଯୋଗ ଦେଇଛନ୍ତି। ସୁଯୋଗ ତ ଦେଉଥିଲେ, ବିଧାୟକ ଭାବରେ ମୋତେ ବହୁତ ସମୟ ଦେଇଛନ୍ତି ଏବଂ ଏ ଯେଉଁ ସୁଯୋଗ ମନ୍ତ୍ରିମଣ୍ଡଳରେ ସାମିଲ ହେବାଟା ନିଶ୍ଚିତ ଭାବରେ ଆମ ପାଇଁ, ଆମ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଏତେ ଉତ୍ସାହ ଆଣିଦେଇଛି, ସେଇଟା ଭାଷାରେ ବର୍ଣ୍ଣନା କରିହେବ ନାହିଁ। ତେଣୁ ଆମେ ଲୋକଙ୍କର ସେବା କେମିତି କରିବା, ଆମ ଜୀବନରୁ ଆମେ ମୋର ମୂଲିଆ ଜୀବନରୁ ମୋର କାର୍ଯ୍ୟକ୍ରମ ଆରମ୍ଭ କରିଛି, ତେଣୁ ଅତି ନିମ୍ନ ସ୍ତରକୁ ତଳ ସ୍ତରକୁ ମୁଁ ସବୁବେଳେ ଆମେ ଚିନ୍ତାଧାରା ରୁହେ, ଦେଖାଯାଉ ଭଗବାନ କ'ଣ କରୁଛନ୍ତି, କେତେ ସେମାନେ ଷ୍ଟ୍ରାଟେଜି କ'ଣ ରହିବ, କ'ଣ ବିଭାଗ ମିଳିବ ସେଇଟା ତ ଏପର୍ଯ୍ୟନ୍ତ ନିର୍ଣ୍ଣୟ ହେଇନି, କିନ୍ତୁ ଷ୍ଟ୍ରାଟେଜି କ'ଣ ରହିବ, ଯେଉଁ ବିଭାଗ ନା ଆପଣଙ୍କ ଗୋଟେ ଇଚ୍ଛା କିଛି ରଖିଥିବେ, ମୋତେ ଏଇଭଳି ଗୋଟେ ବିଭାଗ ଦିଆଯାଉ, ଆପଣ ଅଭିଜ୍ଞତା ଅଛି କେଉଁ କେଉଁ ବିଭାଗ ପୂର୍ବରୁ? ସେ ଇଏରେ ମୁଁ ବିଜୁବାବୁଙ୍କ ସମୟରେ କହିକିରି ବିଭାଗ ନେଇଥିଲି, ପଞ୍ଚାୟତରାଜ ବିଭାଗ, ମୋତେ ସେ ଅନ୍ୟ ବିଭାଗ ଦେଉଥିଲେ, ମୁଁ ତାଙ୍କୁ କହିଲି ସାର୍ ମୁଁ ସରପଞ୍ଚ ଚେୟାରମ୍ୟାନ୍ ଲାଇନ୍ର ଲୋକ, ମୋତେ ସେ ବିଭାଗ ଦିଅନ୍ତୁ, ମୁଁ ସେଥିରେ କାମ କରିବି, ଲୋକଙ୍କର ସେବା କରିବି ବୋଲି ଦେଇଥିଲି। ତେଣୁ ଏବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ତାଙ୍କେ ଉଚିତ ମନେ କରିବେ ମୋତେ ଦେବେ ଦାୟିତ୍ୱ। ମୁଁ ତ ଅନେକ ବିଭାଗରେ କାମ କରିଛି, ବିଜୁବାବୁଙ୍କଠୁ ଆରମ୍ଭ କରି ନବୀନବାବୁ ପର୍ଯ୍ୟନ୍ତ, ଆଉ ସେ ଜାଣିଛନ୍ତି ମୁଁ କେମିତି ସିନ୍ସିୟରଲି ମୋର କାମ କରେ। ସେ ଠିକ୍ ଯେଉଁ ବିଭାଗ ଦେବେ ମୁଁ ସେଭଳି ଭାବରେ କାମ କରିବି ଏବଂ ଲୋକଙ୍କର ଆସ୍ଥାଭାଜନ ଯେଉଁ ହେଇପାରିବି ସେଇଟା ହିଁ ସବୁଠୁ ବଡ଼ କଥା ହେବ। ସାର୍, ଆଉ ଗୋଟେ କଥା ହେଉଛି, ବଡ଼ କଥା ହେଉଛି, ନବୀନ ବିଭାଗ ତ ଦେବେ କିନ୍ତୁ ରିପୋର୍ଟ ବି କାର୍ଡ଼ ବି ନିଅନ୍ତି, ସେ କେଉଁ ବିଭାଗରେ ସେ ପରଫର୍ମ କଲେ ନା ନାହିଁ, ତେଣୁ ପରଫର୍ମାନ୍ସଟା ହେଉଛି ଗୋଟେ ବହୁତ ବଡ଼ ଜିନିଷ। ବିଭାଗ ତ ମିଳିବ, ଆପଣ ଟିମ୍ରେ ଅଛନ୍ତି, ତେଣୁ ପରଫର୍ମାନ୍ସ ଆଉ ରିପୋର୍ଟ କାର୍ଡ଼ ନବୀନ ବି ନିଅନ୍ତି, ପରଫର୍ମାନ୍ସରେ କୌଣସି ଅସୁବିଧା ହେବ ନାହିଁ, ପରଫର୍ମାନ୍ସ ନିଶ୍ଚିତ ଭାବରେ ଆମେ ଆଗରେ ରହିବୁ, ଟିକେ ଟିକେ ବି ସନ୍ଦେହ ନାହିଁ। ସାର୍, ଆଉ ଗୋଟେ କ'ଣ ମାନେ କଥା ହେଉଛି କି ନବୀନଙ୍କ ଫିଫ୍ଥ ଟର୍ମରେ ସେ ନବୀନ ହେଉଛନ୍ତି ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି, ଏଇଟାର ଉର୍ଦ୍ଧ୍ୱରେ ରହିପାରିବେ ସମସ୍ତେ ଏ ଟିମ୍? ଆମେ ବିଜୁବାବୁଙ୍କର ଦ୍ୱାରା ଆମେ ଏ ରାଜନୀତି ଭିତରକୁ ଆସିଛୁ, ବିଜୁବାବୁ ଯେଉଁ ପ୍ରେରଣା ଦେଇଥିଲେ, ଯେଉଁଭଳି ଭାବରେ ଆମକୁ ପ୍ରେରଣା ଦେଇଥିଲେ, ଲାଞ୍ଚ ଖାଇବୁ ନାହିଁ, ମିଛ ଖାଇବୁ ନାହିଁ, ସେଥିରେ ରହିଛୁ ଆଉ ରହିବୁ ମଧ୍ୟ ଆଗାମୀ ଦିନରେ। ସାର୍, ଆଉ ଗୋଟେ ଲାଷ୍ଟ କଥା ହେଉଛି କି ସାର୍ କ'ଣ କହିବେ, ନବୀନଙ୍କ ଏ ଯେଉଁ ଟିମ୍ ନିର୍ଣ୍ଣୟ କରୁଛନ୍ତି, ଏ ଟିମ୍କୁ ଆପଣ କେମିତି ଦେଖୁଛନ୍ତି? ବଢ଼ିଆ, ବହୁତ ବଢ଼ିଆ ଟିମ୍ ହେଇଛି, ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ କଥା ଚିନ୍ତା କରିକି ଟିମ୍ଟି ଆରମ୍ଭ କରିଛନ୍ତି, ଦେଖାଯାଉ ସେଇଟା ଫଳେ ନ ପରିଚୟ ଏତେ, କେତେ ଦୂର ସେଇଟା ସକ୍ସେସଫୁଲ୍ ହେବ ସେ ଟିମ୍। ସାର୍, ବଡ଼ କଥା ହେଉଛି ଲୋକଙ୍କ ଆସ୍ଥାଭାଜନ ହେବା ଦରକାର,
ଆଜିର ଦିନରେ ଯେଉଁଭଳି ଭାବରେ ରାଜନୀତି ଚାଲିଛି, ତା କାରଣ ପ୍ରତ୍ୟାଖ୍ୟାନ ଲୋକ ବି କରନ୍ତି, ବାଛନ୍ତି ବି ସେ ଲୋକ, ଆପଣ କ'ଣ କହିବେ? ଲୋକ ତ ଆମର ମାଲିକ, ଲୋକ ଟିକେ ଟିକେ ଆଜି ଆସନ୍ତାକାଲି ଠାରୁ ଲୋକ ପୁଣି ଆରମ୍ଭ କରିବେ ଆମର କାର୍ଯ୍ୟକ୍ରମ, ତେଣୁ ଲୋକ ହିଁ ମାଲିକ, ଆଉ ଲୋକ ନିଶ୍ଚିତ ଭାବରେ ତାଙ୍କର ନିର୍ଣ୍ଣାୟକ ଭୂମିକା ନେବେ, ନେଉଛନ୍ତି ଯେ କିଏ କ'ଣ କରୁଛି ନ କରୁଛି, ନିଶ୍ଚିତ ଭାବରେ ସେମାନେ ହିଁ ମାଲିକ, ଆମର ଆଉ କି ମାଲିକ ନୁହଁ। ସାର୍ ଗୋଟେ କଥା ଅଛି, ଆଜି ଆପଣ ଯେତେବେଳେ ବାହାରିଲେ, କାରଣ ଆଜି ଆପଣ ପଦ ଗୋପନୀୟତାର ଶପଥ ନେବେ, ଆପଣ ବାହାରୁ ବାହାରୁ ଆମେ ଦେଖିଲୁ ଆପଣ ଠାକୁରଙ୍କ ପାଖରେ ନିଜ ମଥା ଲଗାଇଲେ, ବାପା ଯାହାଙ୍କୁ ଚଳନ୍ତି ଭଗବାନ ବୋଲି କୁହନ୍ତି ବାପା ମାଆଙ୍କୁ, ତାଙ୍କ ପାଖରେ ବି ଆପଣ ଆଶୀର୍ବାଦ ନେଲେ, ଏଇଟା କେମିତି ଲାଗେ ସାର୍? ମୁଁ ସବୁବେଳେ ପ୍ରଭୁଙ୍କୁ ସବୁବେଳେ ଅଧିକା ସମୟ ତ ନାହିଁ, ପାଞ୍ଚ ମିନିଟ୍ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ, ଆଜି ବି କରୁଥିଲି, ସବୁଦିନେ କରୁଛି। ମୁଁ ଈଶ୍ୱର ବିଶ୍ୱାସୀ, ଧର୍ମ ବିଶ୍ୱାସୀ, ଧର୍ମକୁ ଛାଡ଼ିକରି ମଣିଷ କେବେ ରହିନାହିଁ, ତେଣୁ ଆମେ ନିଶ୍ଚିତ ଭାବରେ ଈଶ୍ୱର ବିଶ୍ୱାସୀ ହେବା, ସେ ଈଶ୍ୱରଙ୍କ ବିଶ୍ୱାସରେ ହିଁ ତାଙ୍କ ଉପରେ ଆମେ ଆଶ୍ରିତ, ତାଙ୍କ ଉପରେ ସମର୍ପିତ। ଆଜିର ନୂଆ ଇନିଂସ ପୂର୍ବରୁ ବାପା ଭଗବାନଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି? ନିଶ୍ଚିତ ଭାବରେ, ମୁଁ ଗତକାଲି ବି ପ୍ରଭୁ ଜଗନ୍ନାଥ ପାଖକୁ ଯାଇଥିଲି, ଆଜି ମଧ୍ୟ ସରିଲା ପରେ ପ୍ରଭୁଙ୍କ ପାଖକୁ ଯିବି, ଏବଂ ସବୁବେଳେ ପ୍ରଭୁଙ୍କ ପାଖରେ ହିଁ ଆମେ ଆଶ୍ରିତ, ତାଙ୍କୁ ସମର୍ପିତ ହେଇଯାଇଛୁ ତାଙ୍କ ସାଙ୍ଗରେ, ସେ ଯାହା କରିବେ। କ'ଣ ଏମାନଙ୍କ ଆଶୀର୍ବାଦରେ କିଛି ଆପଣ ଲାଗୁଛନ୍ତି ନୂଆ ଇନିଂସ ପୁରା ଦମଦାର ହବ, ପୁରା ଫୁଲ ହବ, କୌଣସି ଅସୁବିଧା ନାହିଁ? ଆପଣ ତ ଶୁଣୁଥିଲେ ଯେଉଁଠି ବରିଷ୍ଠ ବିଜେଡ଼ି ନେତା ପଦ୍ମନାଭ ବେହେରା ସିଧାସଳଖ କହିଛନ୍ତି କି ସେ ଲୋକଙ୍କର ଆସ୍ଥାଭାଜନ ହେବେ, ଏବଂ ଯେଉଁଟା ନବୀନଙ୍କର ଯେଉଁଟା ଉଦ୍ଦେଶ୍ୟ ସ୍ୱଚ୍ଛ ଏବଂ ନିର୍ମଳ ଯେଉଁ ଭାବମୂର୍ତ୍ତି, ଏ ଭାବମୂର୍ତ୍ତିକୁ ରକ୍ଷା କରିବାରେ ଏ ଟିମ୍ ଏବଂ ନିଜେ ପଦ୍ମନାଭ ବେହେରା କେତେ ପରିପୂରଣ କରିପାରୁଛନ୍ତି, ସେଇଟା ହିଁ ହେଉଛି ପ୍ରମୁଖ ଉଦ୍ଦେଶ୍ୟ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଆଲୋକ ମହାନ୍ତି, ଓଟିଭି।